ଆମର ଦୌଡ଼ୁଛି ଆମର ମାଣିତ୍ରୀ ଗ୍ରାମର ଏଇ ଯେଉଁ ଭାଇଚାରା ଆଜିକୁ 20 ବର୍ଷ ହେଲା ଚାଲିଛି ଏବଂ ଆମ ଗାଁର ସମସ୍ତ ଯୁବକ ଏକଜୁଟ ହୋଇ ଏ ଫଙ୍କସନ୍କୁ ଆରମ୍ଭ କରିଥିଲେ। ଆଜି ବହୁ ମାତ୍ରାରେ ପ୍ରସାରିତ ହୋଇଛି, ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ଆସିଛନ୍ତି, 151 ଫୁଟର ଡଙ୍ଗା ହୋଇଛି ଏବଂ ଇଏ ହେଉଛି ପୁରାପୁରି ମାନବ ଜାତି ପାଇଁ ସମଗ୍ର ଭାରତବର୍ଷ ପାଇଁ ଏକ ଭାଇଚାରାର ନିଦର୍ଶନ। ଆମେ ଆଶା କରୁଛୁ ଯେ ଆଗକୁ ଆମର ଯେଉଁ ପିଢ଼ି ଆସୁଛନ୍ତି ଯୁବପିଢ଼ିମାନେ ତାକୁ ବଜାୟ ରଖିବେ ଏବଂ ଆପଣମାନଙ୍କର ସହଯୋଗ ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଇଏ ଭାଇଚାରା ଆହୁରି ଆଗକୁ ଯିବ, ଏହା ଆମର କାମନା।